3,50,00,000 10 ଟଙ୍କାର ଲୋଗୋକୁ ଦେଖନ୍ତୁ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଲୋଗୋ 10 ଟଙ୍କାର ଲୋଗୋକୁ 50 ଟଙ୍କାରେ ବିକି ଓଡ଼ିଶା ଡ୍ରାଇଭର ମହାସଂଘର ମଣ୍ଡି ମାନେ 3,50,00,000 ଖାଇଗଲେ। ତ କେମିତି ଖାଇଗଲେ ଆପଣ ମାନେ ହଉଛି କଣ କହୁଛନ୍ତି ଏମିତି ଏ ଶଳାଟି କିଏ ଏବେ ଗୋଟେ ସଂଘ ବିରୋଧୀ ବାହାରିଲା ହେଲେ କଥାଟି ହଉଛି ମାନେ ସତ ଯୋଉଟା କି ମୁଁ ଆପଣମାନଙ୍କୁ ଦେଖନ୍ତୁ ଏଇ ଖଡ଼ି ଦେଖନ୍ତୁ ଖଡ଼ି ଆଉ ଏଇ ରେଡ୍ ବୋର୍ଡ ଅଛି ଖଡ଼ି ରେଡ୍ ବୋର୍ଡ ସାହାଯ୍ୟରେ ଆପଣମାନଙ୍କୁ ସବୁ ଟେକ୍ନିକ୍ ହିସାବ କରି ଦେଖେଇବି। ତ ଚାଲନ୍ତୁ ସେଥି ପର୍ଯ୍ୟନ୍ତ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଅଧାରୁ ଜମା ବି ସ୍କିପ୍ କରିକି ଯିବେନି ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା ପରେ ତାପରେ କମେଣ୍ଟ ଦେବେ ଅଧାରୁ ଭିଡ଼ିଓ ଜମା କମେଣ୍ଟ ଦେବେନି ଶେଷ ପର୍ଯ୍ୟନ୍ତ ଦେଖିବେ କମେଣ୍ଟ ଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଜୟ ଜଗନ୍ନାଥ ମୁଁ ପ୍ରଦୀପ ବାଲେଶ୍ୱର ଜିଲ୍ଲା ଖରା ବ୍ଲକ ଡୁଙ୍ଗୁରା ଗ୍ରାମ ପଞ୍ଚାୟତ ଡୁଙ୍ଗୁରା ଓଡ଼ିଶା ଡ୍ରାଇଭର ମହାସଂଘକୁ ବହୁତ ଭଲ ପାଉଥିବା ଜଣେ ସାଧାରଣ ପଞ୍ଚାୟତରେ ତ ଚାଲନ୍ତୁ ଆଜିର ଭିଡ଼ିଓ ଆଉ ଲେଟ୍ କରିବେନି ଏବେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ 3,50,00,000 ତ 3,50,00,000 କହିବାର କାରଣ ତ ଦେଖନ୍ତୁ ମାନେ ଲୋଗୋର ଦାମ ହେଉଛି 10 ଟଙ୍କା ଯୋଉଟା ବଜାର ମୂଲ୍ୟ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରୁଛି ନା ଆମ ଡ୍ରାଇଭର ଭାଇମାନଙ୍କଠୁ ନେଉଛି 50 ଟଙ୍କା। ତ ଯୋଉଟାକି ଏହା ଯଦି ଆମେ ପିତ୍ତଳ ଲଗେଇବା ନା ତାହେଲେ 50 ଟଙ୍କା ପଡ଼ିବନି ବଜାର ମୂଲ୍ୟ। ତ ଦେଖନ୍ତୁ ସାଧା ମାନେ କ'ଣ ଟିକେ କପଡ଼ା ଆଉ ସୂତା ନାଲି ଗାର ଦେଇକି ଆମ ପାଖରେ 50 ଟଙ୍କା ନେଉଛି ମୁଁ ସେଇଟା ଆପଣମାନଙ୍କୁ ଟୋଟାଲି ରେଡ୍ ବୋର୍ଡ ଆଉ ଖଡ଼ି ମାଧ୍ୟମରେ ସବୁ ଆପଣମାନଙ୍କୁ ବୁଝେଇବି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତ ଦେଖନ୍ତୁ ସାମনে ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘରେ ବର୍ତ୍ତମାନ ବାୟୋଡାଟା ତ ଫର୍ମ ଫିଲ୍ଅପ୍ କରୁଛନ୍ତି କ'ଣ 3.5 ନା 4 ଲକ୍ଷ କିନ୍ତୁ 7 ଲକ୍ଷରୁ 10 ଲକ୍ଷ ପାଖାପାଖି ଲୋଗୋ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ କେବଳ 7 ଲକ୍ଷରୁ ଏଭବ 14 ଲକ୍ଷ ପାଖାପାଖି ହେବ ପାଖାପାଖି କିଏ ବି 2ଟା ଲେଖା ଲୋଗୋ ବି ନେଇଛନ୍ତି। ମୋର ଏଇଟା ଗୋଟେ ଦେଖିପାରୁଥିବେ ଏଇଟା ମହାସଂଘର ଲୋଗୋ ଆଉ ଗୋଟେ ଡ୍ରେସ୍ ବି ଅଛି ସେଟା ବି ସେ ମହାସଂଘର ଲୋଗୋ ଲାଗିଛି 2ଟା ମୁଁ ରଖିଥିଲି ସେଭଳି ସମସ୍ତଙ୍କର ବି 2-2ଟା ନିଶ୍ଚିତ ଥିବ। ତ ଯେହେତୁ ମୁଁ ଏଥିପାଇଁ କହୁଛି ତ ପ୍ରିୟ ସାଙ୍ଗମାନେ ହେଲେ ଆମେ 7 ଲକ୍ଷର ହିସାବ କରିବା। ତ ଚାଲନ୍ତୁ 7 ଲକ୍ଷର ହିସାବ କରିବା କେତେ କୋଟି ଟଙ୍କା ହେଉଛି। ତ ଦେଖନ୍ତୁ ଆମେ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କା ଖାଇଯାଇଛନ୍ତି। ତ 10ଟା ଲୋକରେ ଆମେ ପ୍ରଥମେ ହିସାବ କରିବା 10 ଗୁଣନ 50 ସମାନ 500 10 ଗୁଣନ 50 ସମାନ 500 ମାନେ 10ଟା ଲୋଗୋକୁ 50 ଟଙ୍କା ଲେଖାଏଁ ହେଲେ 500 ଟଙ୍କା ହେଉଛି। ତ ସେଇଟା ଆମେ ହିସାବ କରିବା 100 ଲୋଗୋ 100 ଗୁଣନ 50 ତାହେଲେ କେତେ ହେଉଛି 100 ଗୁଣନ 50 100ଟା କେତେ ହେଉଛି ତାହେଲେ କ'ଣ ହିସାବ କରିବୁ 100 5,000 ହେଉଛି 5,000 ସେଇଠି ଯଦି ଆମେ 1000 ପକେଇବା 1000 ଲୋଗୋ 1000 ଗୁଣନ 50 ସମାନ କେତେ 50,000 1000 ଲୋଗୋକୁ 50 ଟଙ୍କା ଲେଖାଏଁ ହେଲେ 50,000 ତ ସେଇଠି ଆମେ 10,000 ଲୋକ ପକେଇବା ସାଙ୍ଗମାନେ କେତେ ହଉଛି 10 ଗୁଣନ 50 ଶେଷ 5 ଲକ୍ଷ। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ ଏଇଠି କହିବି 50 ଟଙ୍କା ଲେଖାଏଁ କରି ଯଦି 500 ଟଙ୍କା ହୁଏ ତାହେଲେ 100ଟା ଲୋକକୁ 50 ଟଙ୍କା ହେଉଛି 5,000 ଟଙ୍କା ହେଉଛି 1000 ଲୋକକୁ 50 ଟଙ୍କା ଲେଖାଏଁ କଲେ 50,000 ହେଉଛି ସେଠି 10,000 ଲୋକକୁ 50 ଟଙ୍କା ଲେଖାଏଁ କଲେ 5 ଲକ୍ଷ ହେଉଛି। ତ ଏଇଠି ଆପଣମାନେ ହିସାବ କରନ୍ତୁ। ତ ରୁହନ୍ତୁ ଦେଖନ୍ତୁ କେତେ କ'ଣ ହେଉଛି ଲକ୍ଷେ ଲୋକର ଆମେ ହିସାବ କରିବା 10,000 ଆମେ ହିସାବ କରିଦେଲେ କେତେ 5 ଲକ୍ଷ ହେଲା ଆମେ ଲକ୍ଷେ ଲୋକ ହିସାବ କରିବା ଲକ୍ଷେ ଲୋକ 1 ଲାଖ ଗୁଣନ 50 1 ଲାଖ ଇଣ୍ଟୁ 50 କେତେ ହେଉଛି ଦେଖନ୍ତୁ କେତେ ହେଉଛି 50 ଲକ୍ଷ ତାହେଲେ ଲକ୍ଷେ ଲୋକର ଦାମ ହେଉଛି 50 ଟଙ୍କା ଲେଖାଏଁ କଲେ ଲକ୍ଷେ ଲୋକର ଦାମ ହେଉଛି 50 ଲକ୍ଷ। ତ ଏଇଠି ଦେଖନ୍ତୁ ଆପଣମାନେ ତାହେଲେ 7 ଲକ୍ଷ ଲୋକର ଦାମ କେତେ ହେଲାଣି ପ୍ରିୟ ସାଙ୍ଗମାନେ 7 ଗୁଣନ 5 ସମାନ 7 ପଞ୍ଚା 35 3,50,00,000 ତ ମୁଁ ଖାଲିଟା ଲେଖିଥିଲା ପ୍ରିୟ ସାଙ୍ଗମାନେ ତ ସେଇଟା ଦେଖନ୍ତୁ 3,50,00,000 ଖାଇଗଲେ ଓଡ଼ିଶା ଡ୍ରାଇଭର ମହାସଂଘର ମୁଣ୍ଡିମାନେ। ତ ଯାହାର ଏଇଟା ଏଇ ଯେଉଁ ଲୋଗୋ ବଜାରର ମୂଲ୍ୟ ମାତ୍ର 70 ଲକ୍ଷ। ତ ଦେଖନ୍ତୁ ଦେଖନ୍ତୁ ଯାହାର ଏଇ ଲୋଗୋର ବଜାରର ମୂଲ୍ୟ ମାତ୍ର ମୁଁ ବେଶୀ ହିସାବ କରୁନି ଭାଇ ମାନେ କିଏ ବି ଡ୍ରାଇଭର ଭାଇ ଡବଲ ନେଇଯାଇଛନ୍ତି ହୁଏତ 14 ଲକ୍ଷ 15 ଲକ୍ଷ 20 ଲକ୍ଷ ଲୋକ ହେଇପାରେ ମୁଁ କିନ୍ତୁ 7 ଲକ୍ଷ ଲୋକର ହିସାବ କରୁଛି। ତ ଦେଖନ୍ତୁ 7 ଲକ୍ଷ ଲୋକର ଦାମ 10 ଟଙ୍କା ଲେଖାଏଁ କଲେ 70 ଲକ୍ଷ
ଦେଖନ୍ତୁ ଯାହାର ବଜାରର ମୂଲ୍ୟ ବ୍ଲାଉଜ ଠିକ୍ ସେ ଚାଲୁନି ତ ଏଇ ଖଡ଼ି ସେଥିପାଇଁ ତ ଦେଖନ୍ତୁ ଯାହାର ବଜାରର ମୂଲ୍ୟ ମାତ୍ର 70 ଲକ୍ଷ କିନ୍ତୁ କେତେ ଟଙ୍କା ଆଦାୟ କରୁଛନ୍ତି ଲୋଗୋ ବାବଦରେ କେତେ ଟଙ୍କା ନେଇଛନ୍ତି ହଡ଼ପ କରି ଦେଖନ୍ତୁ 3,50,00,000 ହେଲେ ଆଉ କେତେ ରହିଲା 70 ଲକ୍ଷ ଚାଲିଗଲା ଲୋଗୋ ବାବଦରେ ଚାଲିଗଲା 70 ଲକ୍ଷ ଆଉ 70 ଲକ୍ଷ 3,50,00,000 ମାଇନସ୍ ହେବ 70 ଖଡ଼ିରେ ଠିକ୍ ସେ ଚାଲୁନି ସାଙ୍ଗମାନେ ଦେଖନ୍ତୁ 3,50,00,000 ମାଇନସ୍ ହେବ କେତେ ନା 70 ଲକ୍ଷ ମାନେ ଯେଉଁଟା ଆମର ବଜାର ମୂଲ୍ୟ ସାଧାରଣ ବଜାର ମୂଲ୍ୟ ଲୋଗୋର ବଜାର ମୂଲ୍ୟ ମାତ୍ର 70 ଲକ୍ଷ ଏ ଧର ପିତ୍ତଳ ଲାଗିନାହିଁ ଭାଇମାନେ ପିତ୍ତଳ କି ତମ୍ବା ଲାଗିନାହିଁ ଯିଏକି 50 ଟଙ୍କା ନେବେ ସାଧାରଣ କପଡ଼ା ଟିକେ ଲାଗିଛି 70 ଟିକେ ଲାଗିଛି ଯେଉଁଟାକି ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାପରିବାର 10 ଟଙ୍କାରେ ଦେଉଛି ମୁଁ ସେଇ ହିସାବରେ ପକେଇଛି 70 ଲକ୍ଷ ଆଉ ରେଷ୍ଟ ପଇସା 2,80,00,000 ଓନ୍ଲି 7 ଲକ୍ଷ ଲୋଗୋର ହିସାବରେ ସେ ଟଙ୍କା ଗଲା ପରେ ସାଙ୍ଗମାନେ ଆଉ ଦେଖନ୍ତୁ ଏଇ ଯେଉଁ ଆଇଡେଣ୍ଟି କାର୍ଡ଼ ଯାହାର ବଜାର ମୂଲ୍ୟ ଏଠାରୁ ଆହୁରି ହାଇ ହେଇଯିବ 60ରୁ 70 ଟଙ୍କା ଭିତରେ ଖର୍ଚ୍ଚ ହେବ ଏଇ ଆଇଡେଣ୍ଟି କାର୍ଡ଼ ଯେଉଁଟାକି ଆମେମାନେ ଦେଇଛନ୍ତି ଆପଣମାନେ ଦେଇଛନ୍ତି ମୁଁ ବି ଦେଇଛି ସବୁ ଭାଇମାନେ ଦେଇଛନ୍ତି ଡ୍ରାଇଭର ଭାଇମାନେ ଯାହାର ବଜାର ମୂଲ୍ୟ 60ରୁ 70 ଟଙ୍କା ଖର୍ଚ୍ଚ ଆମ ପାଖରୁ ନେଇଛନ୍ତି 180-200 ଟଙ୍କା ଲେଖାଏଁ ନେଇଛନ୍ତି ସେଇ ହିସାବ କଥା ଛାଡ଼ନ୍ତୁ ପ୍ରିୟ ସାଙ୍ଗମାନେ ଓନ୍ଲି ଆମେ ଖାଲି ଲୋଗୋ ହିସାବ କରିବା ବର୍ତ୍ତମାନ 10ରୁ 15 ଲକ୍ଷ ସେଟା ଛାଡ଼ନ୍ତୁ ଭାଇ ଆମେ ଖାଲି 7 ଲକ୍ଷ ଲୋଗୋର ହିସାବ କରିବା 10ରୁ 15 ଲକ୍ଷ ଲୋକ ଭାଇ ଖାଲି ଓଡ଼ିଶାରେ ବେପାର କରୁଛନ୍ତି ସେମାନେ ରାଜ୍ୟ କଥା ଛାଡ଼ନ୍ତୁ ପ୍ରିୟ ସାଙ୍ଗମାନେ ଏବେ ଏଇ ମହାସଂଘର କିଛି ବଡ଼ ମୁଣ୍ଡି ମାନେ କ'ଣ କରୁଛନ୍ତି ନା ଓଡ଼ିଶାରେ ଲୋଗୋ ତିଆରି କରି ଅନ୍ୟ ରାଜ୍ୟକୁ ଲୋଗୋ ବେପାର ଚଲେଇଛନ୍ତି ହଁ କରିବେନି କେମିତି ମାନେ ଲୋଗୋରେ ତ ଲକ୍ଷ ନୁହେଁ ସାଙ୍ଗମାନେ କୋଟି ଟଙ୍କା ଲାଭ ନା ଲୋଗୋ ବେପାର କରିବେନି କାହିଁକି କ'ଣ ଚାଲିଛି ପ୍ରିୟ ସାଙ୍ଗମାନେ ଏଠି କ'ଣ ଚାଲିଛି ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ଗଠନ ହେଇଥିଲା ଏଇ ଲୋଗୋ ବେପାର କରିବା ପାଇଁ କୋଟି ଟଙ୍କା ହଡ଼ପ କରିବା ପାଇଁ ବେପାର ବହୁତ ହେଇଗଲା ଆଜ୍ଞା ଏବେ ବନ୍ଦ କରନ୍ତୁ ଲୋଗୋ ଆଉ ଆଇ କାର୍ଡ଼ ବେପାର ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼ନ୍ତୁ ଯେଉଁଟାକି ଆଗାମୀ ଦିନରେ ଆପଣମାନଙ୍କର ନାଁ ଇତିହାସରେ ଲେଖାଯିବ ତ ଏତିକି କହିବି ପ୍ରିୟ ସାଙ୍ଗମାନେ ସମସ୍ତେ ଭଲରେ ଥାନ୍ତୁ ସମସ୍ତେ ଖୁସିରେ ଥାନ୍ତୁ ସମୟ ବହୁତ କମ୍ ରହିଲି ଜୟ ଜଗନ୍ନାଥ।